ରାୟଗଡ଼ା ସହରର ରାମନଗର ଅଞ୍ଚଳରେ ଗତକାଲି ରାତ୍ରିରେ ବନ୍ଦ ଥିବା ଏକ ଘରରୁ ଅଜ୍ଞାତ ଚୋରମାନେ ମୂଲ୍ୟବାନ ସ୍ୱର୍ଣ୍ଣ ଓ ଧନରାଶି ଚୋରି କରିଛନ୍ତି। ଘର ମାଲିକ ଏହି ଘଟଣା ବିଷୟରେ ସ୍ଥାନୀୟ ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଦୋଷୀମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ସ୍ଥାନୀୟ ନାଗରିକମାନେ ଏହି ଚୋରି ଘଟଣାରେ ଆଶ୍ଚର୍ଯ୍ୟ ଓ ଆତଙ୍କିତ ଅନୁଭବ କରୁଛନ୍ତି ଏବଂ ନିଜ ଘରର ସୁରକ୍ଷା ବୃଦ୍ଧି କରିବା ପାଇଁ ସଚେତନ ହୋଇଛନ୍ତି। ଏହି ଘଟଣା ଦ୍ୱାରା ଗୃହ ସୁରକ୍ଷା ବୃଦ୍ଧି କରିବାର ଆବଶ୍ୟକତା ପୁନଃ ସ୍ପଷ୍ଟ ହୋଇଛି। ହେଉଛି ଚନ୍ଦ୍ରମଣି ପ୍ରସାଦ ବେହେରା, ଆର୍ କେ ନଗର ପୋଷ୍ଟ ଅଫିସ୍ ଲାଇନ୍ରୁ। ହଁ, ଗତକାଲି ରାତିରେ ମୁଁ ଆକ୍ଚୁଆଲି 2ଟା ବେଳକୁ ଆଲାର୍ମ ଦେଇଥିଲି। ମୋର ରାଉରକେଲା ଇଣ୍ଟରସିଟିରେ କୋରାପୁଟ ଯିବାର ଥିଲା। ତ ସେ ସମୟରେ ମୁଁ ଉଠିଲି, ଉଠିକି ବାହାରକୁ ଆସିଲି, ଦେଖିଲି କୁକୁର ଦଳଟେ ଭୁକୁଥିଲେ। ତ ଭୁକିବା ସମୟରେ ଦେଖିଲି, ମୁଁ କହିଲି କିଏ କ'ଣ, ବାହାରୁ କିଏ ଆସିଛନ୍ତି ନା କ'ଣ ବୋଲିକି। ଦେଖିଲା ବେଳକୁ ଘର ସାମ୍ନାରେ ଟଗର ଗଛ ତଳେ ଗୋଟେ ଲୋକଟେ ଲୁଚିକି ଥିଲା। ତ ମୁଁ କିଛି ସମୟ ଅପେକ୍ଷା କଲି, ଆଗକୁ ପଛକୁ ହେଲି, କିଏ ଅଛନ୍ତି ନା କ'ଣ ବୋଲିକିରି। ତାପରେ ଆଉ ଥରେ ପଛକୁ ଗଲି, ମୁଁ କହିଲି ନାଇଁ, ପଳେଇ ଯାଉଥିଲି, ଆଉ ଥରେ ବେକ୍ ହେଲି। ମୁଁ କହିଲି ଦେଖିଲି, ମୁଁ ନାଇଁ କିଏ ଆସିଛି ନା କ'ଣ ବୋଲି। ଆସିଲି, ଆସିକି ସାମ୍ନାରେ ଦେଖିଲି, ଘର ତଳକୁ ଆସିକି ଦେଖିଲା ବେଳକୁ ଘରର ଲାଇଟ୍, ତଳ ଘର ଲାଇଟ୍ ଓପେନ୍ ଅଛି। ତଳ ଘରେ କିଏ ନଥିଲେ, କାହିଁ ମାନେ ମା ପାଇଁ ଆଣିବା ପାଇଁ ବୋଲିକି ସାନ ଭାଇ ପଳେଇଥିଲା। ତଳ ଘର ତମର କା? ହଁ, ତଳ ଘର ଆମର, ସେଇଟା ଭଡ଼ା ଦିଆ ହେଇନି, କିଛି ନାହିଁ, ଆମେ ହିଁ ସବୁ ରହୁଛୁ। ଖାଲି କିପରି ଥିଲା? ଖାଲି ସମସ୍ତେ ରହୁଛୁ, ଉପରେ ତଳେ ମିଶିକି ରହୁଛୁ। କେବଳ ଗତକାଲି ହିଁ ସାନ ଭାଇ ବାହାରେ ଥିଲା। ତ ସେଥିପାଇଁ ବୋଲିକିରି ମୁଁ 2ଟାରୁ ଉଠିଲି, ମୁଁ ଗାଧ ପାଧ ହେଇକି ଯିବା ପାଇଁ ଦେଖିଲା ବେଳକୁ ତଳ ଘରେ ବି ମଧ୍ୟ ଖୋଲା ହେଇଯାଇଛି। ଆଉ ତଳେ ଜଣେ ସେ ତୁଳସୀ ଚଉରା ଗଛ ମୂଳେ ଜଣେ ମୋତେ ବାଟୁଳି ମାରିକିରି ଦେଖେଇଲା। ମୁଁ ଭୟଭୀତ ହେଇଗଲି। ଭୟଭୀତ ହେଇକିରି ଘର ଭିତରକୁ ପଳେଇଗଲି। ଘର ଭିତରକୁ ଯାଇକିରି ବାପା ଆଉ ଭଉଣୀ ଶୋଇଥିଲେ। ମୁଁ ସେଇଠି ସମସ୍ତଙ୍କୁ କହିଲି, ବାବା ଚୋର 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 ବୋଲିକି। ତ ସମସ୍ତେ ଆସିକି ଚୋର ଚୋର ବୋଲି ଚିଲେଇଲେ। ଚିଲେଇଲା ପରେ ସେମାନେ କେତେ ଜଣ ଥିଲେ ଦେଖି କହିପାରିବିନି, କିନ୍ତୁ ଆସିଲା ବେଳକୁ ଘର ସାମ୍ନାକୁ ଆସିଗଲା ବେଳକୁ ସେମାନେ 3 4 ଜଣ କି 5 ଜଣ ଖଣ୍ଡେ ବୋଧେ ସେମାନେ ଥିଲେ। ଆଉ ଥରେ ଆମକୁ ଅନଉଥିଲେ। ଆଉ ତଳକୁ ଆସିକି ଦେଖିଲୁ। ଦେଖିଲା ପରେ ଘରଠୁ ସବୁ ସୁନା ପତ୍ର ଟଙ୍କା କିଛି ଥିଲା, ସେ ହିସାବ ବର୍ତ୍ତମାନ ମୁଁ ଦେଇପାରିବିନି। ସେଇଟା ଘରେ ମା ଭଉଣୀ କ'ଣ ରଖିଥିଲେ କ'ଣ ନାହିଁ, ସେମାନେ କହିଲେ, ସେମାନେ ହିଁ କହିପାରିବେ। ନାଇଁ, ସେମାନେ ଜଣେ ବାଟୁଳି ଧରିକି ମାରିବା ପାଇଁ ଜଗିଥିଲେ ଆଉ ମୁହଁରେ କପଡ଼ା ହେରକା ବାନ୍ଧିଥିଲେ। 2 ଜଣଙ୍କୁ ହିଁ ଦେଖିଛି। ଆଉ ସୁନା ଟଙ୍କା ଯାଇଛି, ଆଉ ସବୁ ଭଙ୍ଗା ଭଙ୍ଗି କରିକିରି ମାନେ କ'ଣ ଯେ ଗ୍ରିଲ୍କୁ ମଧ୍ୟ କାଟିଛନ୍ତି, ବେଡ଼ରୁମ୍ର ମଧ୍ୟ ଲକ୍ଟାକୁ ମଧ୍ୟ ଭାଙ୍ଗିଛନ୍ତି, ଆଲମାରି ତାଡ଼ିଛନ୍ତି, ପେଢ଼ି ଭାଙ୍ଗିଛନ୍ତି, ସବୁ ଅବଚ୍ଛେଦ ହେଇକି ପକେଇ। ପୋଲିସକୁ ଯାଇଥିଲି 2ଟା ଅଧେ, 2ଟା 40ରେ ଗଲି, ପୋଲିସକୁ କହିଲି। ପୋଲିସ କହିଲା ପରେ ହଉ କେଉଁଠି ହେଇଛି କ'ଣ ହେଇଛି ବୋଲି କହିଲେ। ସେମାନେ ମଧ୍ୟ ମୋ ସହିତ ଗଲେ ଆଉ ବୁଲାବୁଲି କଲେ। କଲା ପରେ କିଛି ସୁରାକ ମିଳିଲାନି, ଆମେ ଫେରି ଆସିଲୁ। ତାପରେ I C sir ମଧ୍ୟ ଆସିଲେ, ଆସିକିରି କିଛି ବୁଲାବୁଲି କଲେ, କିଛି ସୁରାକ ମିଳିଲାନି, ପଳେଇ ଯାଇଛନ୍ତି, ଆସିବି ବୋଲିକି କହିଛନ୍ତି। ହଁ, ସେଇଟା ଗୋଟେ ଚାବି ଗୋଛା ମଧ୍ୟ ସେମାନେ ଯେଉଁ ରାସ୍ତା ଦେଇକି ଯାଇଛନ୍ତି ସେ ପାଖରେ ଚାବି ଗୋଛାଟେ ପଡ଼ିଛି। ସେଇଟା କାହାର କ'ଣ ସସ୍ପେନ୍ସରେ ଅଛୁ, ମୁଁ ତ କହିପାରିବିନି। ପୋଲିସ ଇନଭେଷ୍ଟିଗେସନ୍ ହେଲା ପରେ ସେଇଟା ଜଣାପଡ଼ିବ କାହାର କ'ଣ। ରାତି? ହଁ, ରାତି ଘଣ୍ଟେ, ଘଣ୍ଟେ 15 ଏ ଟାଇମ୍ରେ କରେଣ୍ଟ ମଧ୍ୟ ଯାଇଥିଲା। ତାପରେ କେତେବେଳେ ଆସିଲା ମୁଁ କହିପାରିବିନି। ଆଉ ଘର ସାମ୍ନାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଫିର୍ ବି ସେ ଘର ସାମ୍ନାକୁ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଜଳିକି ରହୁଛି। Bureau report, Matrubhumi news Odisha.